ବନ୍ଧୁଗଣ, ଆଜି ଆମେ କିଛି ଜୀବନର ଆବଶ୍ୟକୀୟ ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ିକ ଜାଣିବା, ଯାହା ନିଶ୍ଚିତ ଆମ ଜୀବନରେ ଆବଶ୍ୟକତା ଅଛି। ଆମ୍ଭେମାନେ ଆମର ଅତୀତକୁ ଆଉ ଫେରି ଆସିପାରିବା ନାହିଁ ବା ଅତୀତକୁ ମଧ୍ୟ ସୁଧାରି ପାରିବା ନାହିଁ, କିନ୍ତୁ ବର୍ତ୍ତମାନରେ ଥାଇ ମଧ୍ୟ ଭବିଷ୍ୟତକୁ ଭଲ କରିପାରିବା ବୋଲି ବା ସଜାଡ଼ି ପାରିବା ବୋଲି ନିଶ୍ଚିତ ସଜାଗ ହୋଇପାରିବା ବା ସଚେତନ ହୋଇପାରିବା। ଦୁଇରେ, ନିରବତାର ଅର୍ଥ ହେଉଛି ନିଜ ପରିବାରରୁ ମିଳିଥିବା ସଂସ୍କାର, କିନ୍ତୁ କିଛି ଲୋକ ହସନ୍ତି ଆଉ ଏହାକୁ ଦୁର୍ବଳତା ବୋଲି ଭାବନ୍ତି, କାହିଁକି ନା ପ୍ରକୃତରେ ସଂସ୍କାର କ'ଣ ତାହା ସେମାନଙ୍କୁ ହିଁ ଜଣା ନଥାଏ। କିଛି ଭୁଲ ମଣିଷକୁ ବହୁତ କିଛି ଶିଖେଇ ଦିଏ, କିଛି ଅଭିମାନ ମଣିଷକୁ ପର କରିଦିଏ, କିଛି କଷ୍ଟ ମଣିଷକୁ ପଥର କରିଦିଏ, ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳେଇ ଦିଏ। ସବୁବେଳେ ମନେ ରଖ, ତୁମର ବର୍ତ୍ତମାନର ଅବସ୍ଥା ତୁମର ଶେଷ ଅବସ୍ଥା ନୁହେଁ। ଜୀବନର ବହୁତ ଭଲ ଦିନ ଏବେ ବି ବାକି ଅଛି। ତେଣୁ କିଛି ଦିନର ଦୁଃଖରେ ବିଚଳିତ ନ ହୋଇ ନିର୍ଭୟରେ ସାମ୍ନା କର। ସ୍ୱାର୍ଥପର ମଣିଷ କାହା ଦୁଃଖରେ ଭାଗ ନିଅନ୍ତି ନାହିଁ। ସେମାନେ ସବୁବେଳେ ଅନ୍ୟର ସୁଖରେ ଭାଗ ନେବାକୁ ଅପେକ୍ଷା କରିଥାନ୍ତି। ତ୍ୟାଗ ଭିତରେ ଯେଉଁ ପବିତ୍ର ଆନନ୍ଦ ରହିଛି, ତାହା ଭୋଗ ମଧ୍ୟରୁ କେବେ ମିଳିପାରିବ ନାହିଁ। ସମ୍ପର୍କ ଏମିତି ଏକ ଶବ୍ଦ, ଯାହାକୁ ତୁଲାଇବା ତ ଦୂରର କଥା, ବୁଝିବା ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ। ଏହିଭଳି କଥା ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।